শ্রীমদ্ভাগবত। ওম নমো ভগবতে বাসুদেবায়। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ସପ୍ତବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ କର୍ମରେ ଚକିତ ଗୋପୀଙ୍କୁ ନନ୍ଦ ଗର୍ଭ ଉକ୍ତ। ଶୁଣାଇ କହେ କୃଷ୍ଣ ଗୁଣ ସପ୍ତବିଂଶରେ ଏ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ ଶୁଣ ପାଣ୍ଡବ ଚୂଡ଼ାମଣି ନନ୍ଦ ନନ୍ଦନ କର୍ମବାଣୀ ଗୋପୀ ଗୋପାଳେ ରୁଣ୍ଡ ହୋଇ କହନ୍ତି ନନ୍ଦଙ୍କୁ ବସାଇ ମନୁଷ୍ୟ ନୁହେଁ ତ ବାଳକ ଏହାର କର୍ମ ମାନ ଦେଖ କେଉଁ ଦେବତା ଗୋପ୍ୟ ହୋଇ ଜନ୍ମ ହୋଇଲା ଦେହ ବହି ଆମ୍ଭର ବଂଶେ ଜାତ ହୋଇ ହେମନ୍ତ ଦେଖିଲା ତ ନାହିଁ 7 ବରଷ ତୋର ବଳା ହସ୍ତକେ ଗିରିଏ ତୋଳିଲା ନଳିନୀ ଯେହ୍ନେ ଗଜ କରେ ପର୍ବତ ତୋଳିଲା ସଧୀରେ 3 ଦିନରେ ତୋର ସୁତ ପୁତନା ପ୍ରାଣ କଲା ହତ ଏନ୍ତୁଡ଼ି ଉଠିଆରି ଦିନ ସକଟ ଭାଙ୍ଗି କଲା ଚୂର୍ଣ୍ଣ ଦିନେ କଦ୍ୱାରେ ବସିଥିଲା ତୃଣାବର୍ତ୍ତ ଯେ ହରି ନେଲା ଗଗନେ ନେଇ ତା ମାଇଲା ଶିଳାରେ ପଡ଼ି ଉବୁରିଲା ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଲା ତୋର ନାରୀ ବୃକ୍ଷ ମଧ୍ୟରେ ପଶିଗଲା ଜାମଳ ଅର୍ଜୁନ ଭାଙ୍ଗିଲା ବର୍ଷା ଦଇତ ବାଳ କାଳେ ମାଇଲା କୁମାରଙ୍କ ମେଳେ ତାହାଙ୍କୁ ବକ ଗିଳୁଥିଲା ବେନି ଫାଳ କରି ଚିରିଲା ଧେନୁକା ତାଳ ବନେ ନାସି ଫଳ ଆଣିଲା ମନ ତୋଷି ପ୍ରଳମ୍ବା ଯୁଦ୍ଧେ ମରାଇଲା ଗୋକୁଳ ଅନଳୁ ତାରିଲା ଜାଣୁନା କାଳିୟର କଥା କେତାରେ ଅଛି ସାମରଥା ହେଳେ ଗଞ୍ଜିଲା ତାର ବଳ ଅମୃତ କଲା ବିଷ ଜଳ ଲୋଚନେ ତାର ମୁଖ ଚାହିଁ ଗୋପୀ ଗୋପାଳ ହେଉ ବାଇ ଆମ୍ଭର ବଡ଼ଇ ନୁହାସ ବାଳକେ ନ ଛାଡ଼ନ୍ତି ପାଶ ଏବେ ତୋଳିଲା ଗିରିବର 7 ବରଷ ତୋ କୁମର ଆମ୍ଭେ ପାଇଲୁ ମନେ ଶଙ୍କା ନନ୍ଦ ତୁ ଗୋପେ ଥାଅ ଏକା କିଏ ଅସୁର ତୋର କୋଳେ ଆମ୍ଭଙ୍କୁ ଗିଳିବ ସେ ହେଳେ ପଳାଇ ଯିବୁ ତୋର ପୁରୁ ତୋର ସୁତକୁ ଆମ୍ଭେ ଡରୁ ନନ୍ଦ ବୋଇଲା ତାହା ଶୁଣି ଗୋପ ବଚନ ପରିମାଣି ଶୁଣ ସକଳ ଗୋପ ଜନ ଗର୍ଗ ଆଚାର୍ଯ୍ୟଙ୍କ ବଚନ ପୁତ୍ରଙ୍କ ନାମ କର୍ମ କାଳେ ମୋତେ କହିଲେ କମେଳେ ବୋଇଲେ ତୋର ପୁତ୍ର କଥା ଜାଣଇ ଜନ୍ମର ବାରତା ଏ 4 ଯୁଗେ 4 ବର୍ଣ୍ଣ ଶୁକ୍ଳ ଶୋଣିତ ପୀତ ଶ୍ୟାମ ପୂର୍ବେ ବସୁଦେବ ଘରେ ଜନ୍ମିଲା ଦେବକୀ ଉଦରେ ଏହାର ନାମ ବାସୁଦେବ ବିଦିତ ବୋଲନ୍ତି ସାଧବ ଏହାର ନାମ ଗୁଣ ଯେତେ ମୁହିଁ ଜାଣଇ ଯୋଗ ମତେ ଗୋକୁଳ ତାରିବ ଏ ଭଲେ ସୁଖେ ବଞ୍ଚିବ ଏହା ତୁଲେ ପୂର୍ବେ ସାଧବେ ଦୁଷ୍ଟ ଭଏ ତରିଲେ ଏହା ପାଦ ଧ୍ୟାଏ ଏହାର ପାଦେ ପ୍ରୀତି କରି ହେଳେ ତରିଲେ ଭବବାରୀ ହେ ନନ୍ଦ ଶୁଣ ସାବଧାନ ମନୁଷ୍ୟ ନୁହେଁ ତ ନନ୍ଦନ
ଦେଖ ଏହାର ବର୍ଣ୍ଣ ଚିହ୍ନ ପ୍ରତ୍ୟକ୍ଷ ବିଷ୍ଣୁର ସମାନ। ଏମନ୍ତ କହିଗଲେ ମୁନି ତାହାଙ୍କ ବାକ୍ୟ ଶିରେ ଘେନି। ମଣିଲି ନାରାୟଣ ପ୍ରାୟ ତୁମ୍ଭେ ନ କର ମନେ ଭୟ। ଏମନ୍ତ ନନ୍ଦ ମୁଖୁ ଶୁଣି ଗର୍ଗ ବଚନ ମନେ ଗୁଣି। ନନ୍ଦ ବଚନେ ମନ ଦେଇ ଶଙ୍କା ଛାଡ଼ିଲେ କୃଷ୍ଣ ଚାହିଁ। ଆନନ୍ଦେ ଆଲିଙ୍ଗନ କରି ମାୟା ମୋହିଲେ ନରହରି। ଗୋପାଳେ ହୋଇଲେ ହରସ କୃଷ୍ଣକୁ ଚାହିଁ ହସ ହସ। ଆନନ୍ଦେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ବାସବ ତ୍ରାଂଶୁ ଯେ ତାରିଲା ପର୍ବତ କରେ ଉପାଡ଼ିଲା। ସେ ଆମ୍ଭରକୁ ସର୍ବକାଳେ ଗୋରୁ ଗୋପାଳ ଏକ ମେଳେ। ଶରଣ ଗଲୁ ତାର ପାଦେ ଗୋପାଳେ ବୋଲନ୍ତି ଆନନ୍ଦେ। କହଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ହରିଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି। ଆନନ୍ଦ ମନେ କର ଲୟ ହେଳେ ତାରିବେ ଦେବରାୟ। ସୁଜନ ଜନେଣେ ରସ ହେଳେ ଖଣ୍ଡିବ ମୋହ ପାଶ। ହରିଚରଣ ଆଶ୍ରେ କର ଆଉ ନଥିବ ଦୁଃଖ ଘୋର।